ନମସ୍କାର ବନ୍ଧୁମାନେ, ଆମେ ସମସ୍ତେ ଚାହୁଁଛୁ ଯେ ଆମର ଦିନଟା ଭଲ ଯାଉ, ଆମେ ସଫଳ ହେବୁ ଓ ଜୀବନରେ ଖୁସିରେ ରହିବୁ। କିନ୍ତୁ ଆପଣ ଜାଣନ୍ତି କି, ଆମର ଦିନ କେମିତି କଟିବ ସେଥିରେ ଆରମ୍ଭ ହୁଏ ସକାଳରୁ। ସକାଳେ ଉଠିବା ପରେ ଆମେ କ'ଣ କରୁଛୁ, କ'ଣ ଭାବୁଛୁ, କେମିତି ଆରମ୍ଭ କରୁଛୁ, ସେଥିରୁ ଆମର ସମସ୍ତ ଦିନ ପ୍ରଭାବିତ ହୁଏ। ତେଣୁ ଆଜି ମୁଁ ଆପଣଙ୍କୁ 10ଟି ସହଜ ଓ ଜରୁରୀ କଥା କହିବି, ଯାହା ଆପଣ ସକାଳେ କଲେ ଆପଣଙ୍କ ଜୀବନରେ ଧୀରେ ଧୀରେ ବଡ଼ ପରିବର୍ତ୍ତନ ଆସିପାରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷର ଟିପ୍ଟି ସବୁଠାରୁ ଜରୁରୀ ଅଟେ। ଚାଲନ୍ତୁ ଆରମ୍ଭ କରିବା। ସକାଳେ ଶୀଘ୍ର ଉଠନ୍ତୁ। ସକାଳେ ଶୀଘ୍ର ଉଠିବା ଆମର ଜୀବନ ପାଇଁ ବହୁତ ଭଲ ଅଭ୍ୟାସ। ଯେମିତି ଆମେ ଦେଖୁଛୁ, ସଫଳ ଲୋକମାନେ ସବୁବେଳେ ସକାଳେ ଶୀଘ୍ର ଉଠନ୍ତି। ସକାଳ ସମୟରେ ପରିବେଶ ଶାନ୍ତ ଥାଏ ଓ ମନ ମଧ୍ୟ ଶାନ୍ତ ରହେ। ଏହି ସମୟରେ ଆମେ ଭଲ ଭାବରେ ଭାବିପାରୁ ଓ ଦିନର ପ୍ଲାନ୍ କରିପାରୁ। ଡେରିରେ ଉଠିଲେ ଦିନଟା ହଠାତ୍ ଓ ଅସଂଗଠିତ ହୋଇଯାଏ। ତେଣୁ ପ୍ରତିଦିନ ଟିକେ ଟିକେ କରି ଶୀଘ୍ର ଉଠିବା ଅଭ୍ୟାସ କରନ୍ତୁ। ସକାଳେ ପାଣି ପିଅନ୍ତୁ। ସକାଳେ ଉଠିବା ସହିତ ପାଣି ପିଇବା ଆମ ଶରୀର ପାଇଁ ବହୁତ ଦରକାର। ରାତିରେ ଆମେ ଦୀର୍ଘ ସମୟ କିଛି ଖାଉନାହିଁ, ତେଣୁ ଶରୀର ଶୁଷ୍କ ହୋଇଯାଏ। ସକାଳେ ପାଣି ପିଇଲେ ଶରୀର ଭିତରର ଅଶୁଦ୍ଧି ବାହାରିଯାଏ ଏବଂ ଆମକୁ ସୁସ୍ଥ ଓ ଫ୍ରେଶ୍ ରଖେ। ଏହି ଛୋଟ ଅଭ୍ୟାସ ଦିନଟିକୁ ଭଲ କରିଦେଇଥାଏ। ଭଗବାନଙ୍କୁ ସ୍ମରଣ କରନ୍ତୁ। ସକାଳେ ଉଠିଲେ ଭଗବାନଙ୍କୁ ସ୍ମରଣ କରିବା ଆମ ମନକୁ ଶାନ୍ତ କରେ। ଏହା ଆମକୁ ଭିତରୁ ଶକ୍ତି ଦେଇଥାଏ। ଦିନଟି ଭଲ ଯାଉ ବୋଲି ଆମେ ପ୍ରାର୍ଥନା କରିପାରୁ। ଏହା ଫଳରେ ଆମର ମନ ପଜିଟିଭ୍ ରହେ ଓ ଦିନଟି ସୁଖରେ କଟେ। ସକାଳେ ମୋବାଇଲ ଦେଖନ୍ତୁ ନାହିଁ। ଆଜିକାଲି ଅନେକ ଲୋକ ସକାଳେ ଉଠିବା ସହିତ ମୋବାଇଲ ଦେଖନ୍ତି, କିନ୍ତୁ ଏହା ଆମର ମନକୁ ଅସ୍ଥିର କରେ। ସୋସିଆଲ ମିଡ଼ିଆ ଦେଖିଲେ ଆମର ଧ୍ୟାନ ଭଗ୍ନ ହୋଇଯାଏ। ତେଣୁ ଚେଷ୍ଟା କରନ୍ତୁ ସକାଳେ କମ୍ ସେ କମ୍ 30 ମିନିଟ୍ ମୋବାଇଲଠୁ ଦୂରେ ରହିବାକୁ। ହାଲକା ଏକ୍ସରସାଇଜ କରନ୍ତୁ। ସକାଳେ ଟିକେ ଏକ୍ସରସାଇଜ କଲେ ଶରୀର ଫିଟ୍ ଓ ହେଲ୍ଦି ରହେ। ଏହା ଆମର ଏନର୍ଜି ବଢ଼ାଏ ଓ ମନକୁ ଫ୍ରେଶ୍ କରେ। ଦିନଟା ଆମେ ଆକ୍ଟିଭ ଭାବରେ କଟାଇ ପାରୁ। ତେଣୁ ଦିନକୁ କମ୍ ସେ କମ୍ 10ରୁ 15 ମିନିଟ୍ ଏକ୍ସରସାଇଜ କରନ୍ତୁ। ସକାରାତ୍ମକ ଭାବନା ରଖନ୍ତୁ। ସକାଳେ ଆପଣ କ'ଣ ଭାବୁଛନ୍ତି, ସେଇ ଭାବନା ଦିନଟାକୁ ପ୍ରଭାବିତ କରେ। ଯଦି ଆପଣ ପଜିଟିଭ ଭାବନା ରଖିବେ, ଦିନଟି ଭଲ ଯିବ। ନକାରାତ୍ମକ ଭାବନା ଆପଣଙ୍କ ମନକୁ ଦୁଃଖିତ କରିଦେବ। ତେଣୁ ସବୁବେଳେ ଭଲ କଥା ଭାବନ୍ତୁ। ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଆମର ଶରୀର ପାଇଁ ବହୁତ ଉପକାରୀ। ଏହା ଆମର ଶରୀରକୁ ଶକ୍ତିଶାଳୀ କରେ ଓ ମନକୁ ଶାନ୍ତ କରେ। ସକାଳେ ସୂର୍ଯ୍ୟର ଆଲୋକ ଆମ ପାଇଁ ଉପକାରୀ ଅଟେ। ତେଣୁ ଦିନକୁ ଏହାକୁ ଅଭ୍ୟାସ କରନ୍ତୁ। ସଫା ସୁତୁରା ରୁହନ୍ତୁ। ସକାଳେ ସ୍ନାନ କରିଲା ପରେ ଶରୀର ସଫା ଓ ମନ ଫ୍ରେଶ୍ ହୁଏ। ସଫା ସୁତୁରା ରହିଲେ ଆମର କନଫିଡେନ୍ସ ବଢ଼େ। ଏହା ଆମକୁ ଦିନଟା ଭଲ କାମ କରିବାକୁ ପ୍ରେରଣା ଦେଇଥାଏ। ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ। ସକାଳର ଖାଦ୍ୟ ଆମ ପାଇଁ ସବୁଠୁ ଜରୁରୀ। ଏହା ଆମକୁ ଦିନରେ ଏନର୍ଜି ଦେଇଥାଏ। ଖାଲି ପେଟରେ କାମ କଲେ ଶରୀର ଦୁର୍ବଳ ହୋଇଯାଏ। ତେଣୁ ହେଲ୍ଦି ବ୍ରେକଫାଷ୍ଟ ନିଶ୍ଚୟ କରନ୍ତୁ। ଏବଂ ଶେଷ ନମ୍ବରଟି ହେଲା, ଦିନର ପ୍ଲାନ୍ କରନ୍ତୁ। ଦିନଟା କେମିତି କଟିବ, ତାହା ଆମର ପ୍ଲାନିଂ ଉପରେ ନିର୍ଭର କରେ। ଆପଣ ଯଦି ଆଗରୁ ପ୍ଲାନ୍ କରିନେବେ, ତେବେ କାମ ସହଜ ହେବ। ଏହା ଆପଣଙ୍କୁ ସଫଳତା ଦିଗରେ ନେଇଯିବ। ଏଇ 10ଟି କାମ ଦିନକୁ କଲେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।